किभली घटनार खोजदार कलाहांडी कांदेल रोड स्टेशन पाखरे किभली अटकिला संबलपुर रायगड़ा ट्रेन ताकू नहीं उठिला प्रश्न रेल विभाग आड़ उठिला अंगुली बीजेडीर जनसंपर्क पदयात्रा नयागढ़ में विधायक और कटक में मेयर नेतृत्व में दलय नेता और कर्मी रोड शो दलय शोभायात्रा कुनी पिला सामिल करने नहीं भ्रूकुंचन खणि मालिक खपा अधिक 29 कोटीर जरिमाना नोटिस नहीं बढ़ला असंतोष संघ कहला सुप्रीमकोर्ट रायर विरोधाचरण खंडन कले राज्य आदर्श पंचायत में मिलूनी मौलिक सुविधा जगत सिंहपुर बागोईरे अपहंच स्वास्थ्य बिजुली और पीवा पा अव्यवस्था को स्वीकार कले सांसद दुई वर्ष परिवर्तन प्रतिश्रुति अवसरी लगि प्रस्तुत स्थायी और अस्थायी शिविर सुरक्षा स्वास्थ्य और परिमल प्रति प्रशासन गुरुत्व आवश्यक हेले हविष्याली स्पॉट बुकिंग एवं गजलक्ष्मी के आवाहन पर प्रस्तुत ढेंकानाल गुरुवार मध्यरात्र धनधान्यर देवी पूजार्चना मंत्रध्वनि और सुसज्जित आलोकमा झुलसव ढेंकाना नमस्कार जिला रिपोर्ट को स्वागत करुच्चा पशुबले तापुणी ट्रेन आगे प्रथम चलता ट्रेन को अटकगला पूजार्चना आल धारणार दुईपटे रही दिगला छागबड़ी विजय दशमी में कलाहांडी केसींगा अंचल घटी एक घटना लोकलोचन को आसवापर आरंभ हो तनाखना एवं अनेक प्रश्न उठी कि भली ट्रेन अटकला पशुबली कथा रेल कर्तृपक्ष जाणिले जानी ना ना जदि जाणी कहीं कले विरोध ଅନ୍ଧବିଶ୍ୱାସର ଅନ୍ଧାରିମୂଳକର ଦୃଶ୍ୟ ଧର୍ମୀୟ ବିଶ୍ୱାସ ଆଢୁଆଳରେ ଅଦ୍ଭୁତ ମାନସିକତାର ଚିତ୍ର ଟ୍ରେନ୍କୁ ଦେବୀ କାଳୀ ବୋଲି ମାନି ରେଳ ଧାରଣାରେ ପକାଯାଇଛି ପଶୁବଳି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଏ ଘଟଣା ଲୋକଲୋଚନକୁ ଆସିବା ପରେ ଆରମ୍ଭ ହୋଇଛି ଖୋଳତାଡ଼ ବିଜୟା ଦଶମୀରେ କେସିଙ୍ଗା ନର୍ଲା ରୋଡ୍ ମଝି କାଣ୍ଡେଇ ରୋଡ୍ ଷ୍ଟେସନ୍ ପାଖରେ ଚଳନ୍ତା ଟ୍ରେନ୍ ଅଟକାଇ ପଶୁବଳି ଦେଇଛନ୍ତି ପାଖ ବାଲ୍ସି ଗାଁର କିଛି ଲୋକ ଏଥିପାଇଁ ସମ୍ବଲପୁର ରାୟଗଡ଼ା ଟ୍ରେନ୍କୁ ପ୍ରାୟ ଘଣ୍ଟାଏ କାଳ ଅଟକାଇ ରଖାଯାଇଥିଲା ବାଲ୍ସି ଗାଁର କିଛି ଫେରିବାଲା ଟ୍ରେନ୍ରେ ଡାଳପତ୍ର ବାନ୍ଧି ପୂଜା କରିଥିଲେ ଆଉ ତାପରେ ଟ୍ରେନ୍ ଆଗରେ ଦେଇଥିଲେ ଛାଗ ବଳି ଏ ଘଟଣାକୁ ଆଦୌ ଗ୍ରହଣ କରିପାରିନି ସଭ୍ୟ ସମାଜ ଆଉ ଅପରାଧର ଆଖ୍ୟା ଦେଇଛନ୍ତି ଆଇନଜୀବୀ ଆମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ଗଛ ପତର ପାହାଡ଼ ପର୍ବତ ଇଭେନ୍ ପଥରକୁ ବି ଭଗବାନମାନଙ୍କର ପୂଜା କରି ଆସୁଛୁ ତାର ମାନେ ଏଇଟା ନୁହେଁ ଯେ ଆମେ ଟ୍ରେନ୍କେ ବି ଭଗବାନ ମାନମା ଆର୍ ମନମାର ସାଙ୍ଗେ ତାର ସାମ୍ନାରେ ଫେର ବଳି ଦମା ଏଟା ନିହାତି ଗୋଟେ ବାଜେ କଥା ନୁହେଁ ଯେନ୍ ବଳି ଦିଆଯାଉଛି ଯେ ସୁପ୍ରିମକୋର୍ଟର ତାର ଷ୍ଟେଣ୍ଡିଂ ଗାଇଡ଼ଲାଇନ୍ସ ଅଛେ ଆଇନ ବି କରିଛନ୍ ଯେ ବଳି ଦେବାଟା ବନ୍ଦ କରାଯାଉ ବୋଲିକରି ତଥାପି ଲୋକ ଦେବୀ ଦେବା ସାମ୍ନାରେ ବଳି ଦେଉଛନ୍ ହଁ ନାଇଁ ମାନିକରି କିନ୍ତୁ ଆଜିକାଲି ଟ୍ରେନ୍ ସାମ୍ନାରେ ବି ବଳି ଦେଉଛନ୍ ଏଇଟା ତ ଆମେ କେବେ ନାଇଁ ଶୁଣିଥାଇ ତ ଏଇଟା ଟୋଟାଲି ବନ୍ଦ କରିବା କଥା ଏଇଟା ଗୋଟେ ଅଫେନ୍ସ ଆଉ ଏଇଟା କ୍ରାଇମ୍ ବାଲ୍ସି ଗାଁରେ ରହୁଥିବା ଏସବୁ ଫେରିବାଲା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରି ଖୁଚୁରା ବ୍ୟବସାୟ କରନ୍ତି ସେମାନେ ବିଶ୍ୱାସ କରନ୍ତି ତୀବ୍ର ଗତିରେ ଛୁଟୁଥିବା ରେଳ ହେଉଛି ମା କାଳୀ ବିଜୟା ଦଶମୀରେ ଯାହାଙ୍କୁ ବଳି ଦେଇ ସନ୍ତୁଷ୍ଟ କରନ୍ତି ସେମାନେ ଏବେ ପ୍ରଶ୍ନ ଉଠୁଛି କାଣ୍ଡେଲ ରୋଡ୍ ଷ୍ଟେସନ୍ ପାଖରେ ଟ୍ରେନ୍ ଅଟକିଲା କେମିତି ରେଡ୍ ସିଗ୍ନାଲ ଦେଖାଯାଇଥିଲା ନା ଚେନ୍ ଟଣାଯାଇଥିଲା ଯଦି ରେଡ୍ ସିଗ୍ନାଲ ଦେଖାଯାଇନଥିଲା ତେବେ ଘଣ୍ଟାଏ କାଳ ଟ୍ରେନ୍ ଅଟକିଥିଲେ ମଧ୍ୟ ଷ୍ଟେସନ୍ କର୍ତ୍ତୃପକ୍ଷ କରୁଥିଲେ କ'ଣ ପଶୁବଳି ଆଇନ ଆଖିରେ ଅପରାଧ ଏଭଳି ଏକ ଅପରାଧିକ କାର୍ଯ୍ୟ ପାଇଁ ଟ୍ରେନ୍କୁ ଅଟକାଇବା ଆହୁରି ଦଣ୍ଡନୀୟ ପ୍ରତିବର୍ଷ ଏଭଳି ଘଟଣା ଘଟୁଛି କିନ୍ତୁ ଏଥର ବଳିର ଭିଜୁଆଲ ଭାଇରାଲ ହେବା ପରେ ଖୋଲିଛି ସଭ୍ୟ ସମାଜର ଆଖି ଏଥିପାଇଁ ରେଳ ବିଭାଗ ଆଡ଼କୁ ବି ଉଠିଛି ଅଙ୍ଗୁଳି କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା ଇଟିଭି ନ୍ୟୁଜ୍ ଆସିବା ପରବର୍ତ୍ତୀ ଖବରକୁ ପଦାକୁ ଆସିଲା ବମିଖାଲ ଫ୍ଲାଏଓଭରର ସତ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ୍ ପ୍ରୋସିଜିଓର ବା ଏସ୍ଓପି ପାଳନ କରିନି ଠିକା ସଂସ୍ଥା
ଖାଲି ସେତିକି ନୁହେଁ, ଭିତ୍ତିଭୂମି ସୁଦୃଢ଼ ନଥିବା ବେଳେ କାମ ନିମ୍ନମାନର ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ କରିଛି ପୂର୍ତ୍ତ ବିଭାଗ। ଫ୍ଲାଏଓଭର ଭୁଶୁଡ଼ିବା ପାଇଁ 3 ନିଲମ୍ବିତ ଯନ୍ତ୍ରୀ ଦାୟୀ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ସେହିପରି ନିର୍ମାଣକାରୀ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରା ପ୍ରୋଜେକ୍ଟକୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ସୁପାରିଶ କରିଛି ପୂର୍ତ୍ତ ବିଭାଗ। ଗତ ସେପ୍ଟେମ୍ବର 10 ତାରିଖରେ ନିର୍ମାଣାଧୀନ ଫ୍ଲାଏଓଭରର ଏକ ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 10ରୁ ଅଧିକ ଲୋକେ ଆହତ ହୋଇଥିଲେ। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ଯେ ସେ କାମରେ ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି ଷ୍ଟେଜ୍ ପାସ୍, ସେଇଟା ସବୁଆଡ଼େ ମେଣ୍ଟେନ୍ କରାହେଉଛି, କିନ୍ତୁ ସେଇ କାମରେ ପର୍ଟିକୁଲାରଲି ସେଇଦିନ ସେ କାମରେ ସେଇଟା ମେଣ୍ଟେନ୍ କରାଯାଇନଥିଲା। ସେଥିପାଇଁ ଷ୍ଟାଣ୍ଡାର୍ଡ ପ୍ରୋସିଜିଓରେ ଯେଉଁ ଫଲୋଅପ୍ ନ କରାହେଇଥାଏ, ଯେଉଁ ଫେଲିଅର୍ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିବା କଥା, ସେ ଫେଲିଅର୍ ଗୁଡ଼ାକ ଆଇଡେଣ୍ଟିଫାଇ କରାହେଇନଥିଲା। ସେଥିପାଇଁ ଯେଉଁ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଥିଲେ, ଯେଉଁ 3 ଜଣ ଯନ୍ତ୍ରୀ ଯେଉଁମାନଙ୍କୁ ସସ୍ପେଣ୍ଡ କରାହେଇଛି, ସେମାନଙ୍କ ଉପରେ ଗୁରୁଦାୟିତ୍ୱ ଦିଆଗଲା ଯେ ଏମାନେ ମୁଖ୍ୟତଃ ଦାୟୀ। ଏବଂ ଏହି କାର୍ଯ୍ୟ ଯେଉଁ ସଂସ୍ଥା କରୁଥିଲା, ସେହି ସଂସ୍ଥା ମଧ୍ୟ ଯେଉଁ ଆପ୍ରୁଭାଲ ନେବା କଥା କାମ ପୂର୍ବରୁ ଡିଜାଇନ ଆପ୍ରୁଭାଲ ସେଣ୍ଟରିଂର, ସେଇଟା ସିଏ ମଧ୍ୟ ନେଇନଥିଲା ଏବଂ ସେଥିପାଇଁ ତାକୁ ମଧ୍ୟ ଦୋଷୀ କରାଗଲା। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ନୟାଗଡ଼ରେ ଅନୁଷ୍ଠିତ ହୋଇଯାଇଛି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ରାଜ୍ୟ ସରକାରଙ୍କର 17 ବର୍ଷର ସଫଳତା ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ନେତା ଓ କର୍ମୀ। ନୟାଗଡ଼ 1 ନମ୍ବର ୱାର୍ଡର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ପୁରୁଣା ସହର ଜଗନ୍ନାଥ ମନ୍ଦିର ନିକଟରେ କରାଯାଇଥିଲା ସମାବେଶ। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାରେ ଛୋଟ ଛୋଟ ପିଲାଙ୍କୁ ସାମିଲ କରିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଆମେ କାର୍ଯ୍ୟକ୍ରମ କରୁଛୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ତାଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ, ଓଡ଼ିଶାର ଉନ୍ନତି କରିବା ପାଇଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥର ବିରୋଧୀ ଏବଂ ଓଡ଼ିଶାର ସ୍ୱାର୍ଥକୁ ବେଇମାନୀ କରୁଛି, ତେଣୁ ସିଏ ଆମକୁ କଣ୍ଟେଷ୍ଟ କରୁଛନ୍ତି। ବିଜେପି ପାଖରେ ଅଛି କ'ଣ? ବିଜେପି ହେଉଛି ଗୋଟେ ହିଟଲର ପାର୍ଟି, ହିଟଲର ଅପପ୍ରଚାର ବିଶ୍ୱାସ କରୁଥିଲା, ହିଟଲର ଆଦର୍ଶରେ ଗଢ଼ା ହୋଇଥିବା ଭାରତୀୟ ଜନତା ପାର୍ଟି ଅପପ୍ରଚାର ଛଡ଼ା ତାଙ୍କ ପାଖରେ କିଛି ନାହିଁ। ଏପଟେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେଡି ତା'ର ଜନସମ୍ପର୍କ ଯାତ୍ରା ଜାରି ରଖିଛି। ଆଜି କଟକ କଲେଜ ଛକରୁ ଦଳର କର୍ମୀମାନେ ଏକ ବିଶାଳ ପଟୁଆରେ ଏହି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ସ୍ଥାନୀୟ ଅଞ୍ଚଳର 3ଟି ୱାର୍ଡ ପରିକ୍ରମା କରିଥିଲା। ଏଥିରେ ସିଏମ୍ସି ମେୟର, ଡେପୁଟି ମେୟର ଏବଂ ଦଳୀୟ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ଆମେ ଏହି ଜନସମ୍ପର୍କ ପଦଯାତ୍ରାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ଓଡ଼ିଶାରେ ଚାଲିଛି, ତାହାକୁ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସୁଚାରୁ ରୂପେ ଲୋକଙ୍କ ସମ୍ପର୍କ ନେଇକି ଲୋକଙ୍କ ପାଖରେ ଏହି ଜନସମ୍ପର୍କ ପଦଯାତ୍ରାରେ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଖଣି ମାଲିକଙ୍କୁ ପୁଣି ଥରେ ନୋଟିସ୍। 2900 କୋଟି ଟଙ୍କାର କାରଣ ଦର୍ଶାଅ ନୋଟିସ୍ ଦେଇଛି ଖଣି ବିଭାଗ। ହେଲେ ଏହାକୁ ନେଇ ଖଣି ମାଲିକ ସଂଘ ଖପା। ସରକାର ଦାବି ନ ମାନିଲେ କୋର୍ଟ ଯିବାକୁ ଯୋଜନା କରୁଛି ସଂଘ। ହେଲେ ଖଣି ମନ୍ତ୍ରୀ କହିଛନ୍ତି ସରକାରଙ୍କ ନୋଟିସ୍ ଆଇନସମ୍ମତ। ପ୍ରଥମେ ବେଆଇନ ଖଣିଜ ଉତ୍ତୋଳନ ପାଇଁ ଡିମାଣ୍ଡ ନୋଟିସ୍, ଆଉ ଏବେ ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। କନ୍ସେଣ୍ଟ ଟୁ ଅପରେଟ୍ ମାଇନିଂ ପ୍ଲାନର ଉଲ୍ଲଂଘନ କରି ଖଣି ଉତ୍ତୋଳନ ଏବଂ ଜଙ୍ଗଲ ଅଞ୍ଚଳରୁ ବେଆଇନ ଖଣି ଉତ୍ତୋଳନ ପାଇଁ ଜାରି ହୋଇଛି 2900 କୋଟି ଟଙ୍କାର ନୋଟିସ୍। ଜବାବ ଦେବାକୁ ଦିଆଯାଇଛି 10 ଦିନର ମହଲତ। ହେଲେ ନୋଟିସ୍କୁ ନେଇ ଖଣି ମାଲିକ ସଂଘ ଖପା। ଗତ ଅଗଷ୍ଟ 2ର ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ସରକାର କ୍ଷତିପୂରଣ ଆଦାୟ କରିପାରିବେ। ହେଲେ କନ୍ସେଣ୍ଟ ଟୁ ଅପରେଟ୍ ଏବଂ ମାଇନିଂ ପ୍ଲାନ ଉଲ୍ଲଂଘନ ନେଇ କୋର୍ଟ କିଛି କହିନଥିଲେ, ତେଣୁ ନୋଟିସ୍ କୋର୍ଟ ରାୟର ବିରୁଦ୍ଧାଚରଣ କରୁଥିବା କୁହାଯାଉଛି। ଖଣି କମ୍ପାନୀ 6 ତାରିଖ ସୁଦ୍ଧା ନୋଟିସ୍ର ଜବାବ ଦେବେ ଏବଂ 10 ତାରିଖରେ ଖଣି ସର୍କଲ୍ର ଖଣି ଉପନିର୍ଦ୍ଦେଶକଙ୍କ ପାଖରେ ଶୁଣାଣି ହେବ। ଶୁଣାଣି ବେଳେ ଖଣି ମାଲିକମାନେ ସରକାରୀ ନିଷ୍ପତ୍ତିକୁ ବିରୋଧ କରିବେ। ଆମର ଏଇଟା ପେବୁଲ ହେଉନାହିଁ, ତେଣୁ ଯେତେବେଳେ ଆମ ଉପରେ ଯଦି ଏହା ରାଜ୍ୟ ସରକାର ଇମ୍ପୋଜ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଲିଗାଲ ରିକୋର୍ସ ନେବୁ। ଅଲ୍ଟିମେଟଲି ସେଇଟା ଡିସାଇଡ୍ ୱିଲ୍ ବି ଡିସାଇଡେଡ୍ ବାଇ ଦ କୋର୍ଟସ୍। ସରକାର କହିଛନ୍ତି ନୋଟିସ୍ ଜାରି କରିବା ସୁପ୍ରିମକୋର୍ଟଙ୍କ ରାୟର ବିରୁଦ୍ଧାଚରଣ କରୁନାହିଁ। ପରିବେଶ ଆଇନ ଉଲ୍ଲଂଘନ ନେଇ ପୂର୍ବରୁ 152ଟି ଖଣି ଉପରେ ଡିମାଣ୍ଡ ନୋଟିସ୍ ଦିଆଯାଇଛି ଏବଂ ଏବେ ଜଙ୍ଗଲ ଆଇନ ଉଲ୍ଲଂଘନ ନେଇ ନୋଟିସ୍ ହୋଇଛି।
ବେଆଇନ ଖଣିଜ ଉତ୍ତୋଳନ ତଥା କୌଣସି ଆଇନ ଉଲ୍ଲଂଘନ ନେଇ ସରକାର କ୍ଷତିପୂରଣ ଆଦାୟ କରିପାରିବେ ବୋଲି କହିଛନ୍ତି ଖଣି ମନ୍ତ୍ରୀ। ପ୍ରିମୋଟର କୌଣସି ଅର୍ଡରକୁ ଭାଲିଡ କରିନୁ, ଆମେ ସେ କଥା ସେଇ ଅନୁସାରେ ନୋଟିସ ଦେଇଛୁ। ବର୍ତ୍ତମାନ ସେମାନଙ୍କର ଯେଉଁ କଥା କହୁଛନ୍ତି ସେମାନେ ଦେ ଆର୍ ଫ୍ରି ଟୁ ଗୋ କୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 152 ଲୁହା ପଥର ଏବଂ ମାଙ୍ଗାନିଜ ଖଣି ଉପରେ 18,000 କୋଟି ଟଙ୍କାର ଡିମାଣ୍ଡ ନୋଟିସ ଦେଇଛନ୍ତି ସରକାର। ରାୟର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ ବି ହୋଇଛି। 2900 କୋଟି ପାଇଁ ଯଦି ମାମଲା ଦାୟର ହୁଏ ତାହେଲେ ଖଣି କ୍ଷତିପୂରଣ ପ୍ରସଙ୍ଗ ଏକ ଲମ୍ବା ପ୍ରକ୍ରିୟା ଭିତରକୁ ଠେଲି ହୋଇଯିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶୋଇଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ। ଆଶା ପରବର୍ତ୍ତୀ ଖବରକୁ, ଧର୍ମକର୍ମର ମାସ କାର୍ତ୍ତିକ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି ହବିଷ୍ୟାଳି। ଏଥିଲାଗି ପ୍ରସ୍ତୁତ ହୋଇ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ମାଗଣା ହବିଷ୍ୟାଳି ଶିବିର। ଏଥର ସ୍ଥାୟୀ ଶିବିରରେ ରହିପାରିବେ 3,000 ହବିଷ୍ୟାଳି। ରେଳବାଇ ଆଶ୍ରୟସ୍ଥଳୀ, ବଗରା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ଏବଂ ପୁରୁଣା ଜେଲ୍ ପରିସରରେ ଥିବା ହବିଷ୍ୟାଳି ଶିବିରରେ ବ୍ରତଧାରୀଙ୍କୁ ମିଳିବ ମାଗଣା ମହାପ୍ରସାଦ ଏବଂ ରହଣି ସୁବିଧା। ଏ ସମସ୍ତ ବ୍ୟବସ୍ଥା ସମ୍ପର୍କିତ ପ୍ରଶାସନିକ ସମୀକ୍ଷା ବୈଠକ ବି ଶେଷ ହୋଇଛି। କୁମାର ପୂର୍ଣ୍ଣିମା ବାସୀ ତଥା କାର୍ତ୍ତିକ ପ୍ରତିପଦାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଗତବର୍ଷ ଭଳି ଏଥର ମଧ୍ୟ ହବିଷ୍ୟାଳିଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଛି ମାଗଣା ହବିଷ୍ୟାଳି ଶିବିର। 3,000 ହବିଷ୍ୟାଳିଙ୍କ ରହିବା, ଖାଇବା ଏବଂ ଶ୍ରୀମନ୍ଦିର ଯାଆସ ପାଇଁ କରାଯାଇଛି ସ୍ୱତନ୍ତ୍ର ବସ୍। ବିଶେଷକରି ରେଳବାଇ ଆଶ୍ରୟସ୍ଥଳୀ, ବଗଲା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ଓ ପୁରୁଣା ଜେଲ୍ ପରିସରରେ ବ୍ରତଧାରୀଙ୍କ ସୁବିଧାଜନକ ରହଣି ପାଇଁ କରାଯାଇଛି ଅନେକ ବ୍ୟବସ୍ଥା। ସୁରକ୍ଷା ପାଇଁ ସମସ୍ତ ଶିବିରରେ ପ୍ରଶାସନ ପକ୍ଷରୁ ଖଞ୍ଜାଯାଇଛି ସିସିଟିଭି କ୍ୟାମେରା ଏବଂ 24 ଘଣ୍ଟିଆ ଚିକିତ୍ସା ସେବା। ପଜିଟିଭ ରେସ୍ପନ୍ସ ରହିଛି, ଲୋକମାନଙ୍କ ମନ ଭିତରେ ଯେଉଁ ଆଗ୍ରହ ରହିଛି ତାକୁ ନେଇକି ଆମେ ଏହି ସଂଖ୍ୟାକୁ ଆମେ ବଢ଼େଇଛୁ। ପ୍ରାୟ 3,000 ଲୋକଙ୍କୁ ଆମେ ଆକୋମୋଡେଟ୍ କରିବା ପାଇଁ ଆରେଞ୍ଜ କରୁଛୁ। ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ରେଲୱେର ବ୍ୟାରାକ୍, ବଗଲା ଧର୍ମଶାଳା, ଜଗନ୍ନାଥ ବଲ୍ଲଭ ମଠ ଭିତରେ, ଆଉ ଯେଉଁ ଆମର ସାମୟିକ ଯାତ୍ରୀ ନିବାସ ମେଡିକାଲ ପଛପଟରେ କରାଯାଇଛି ସେଇଠି ଟୋଟାଲ 5 ଲୋକେସନରେ ରହୁଛନ୍ତି। ଆମେ 26 ଯେଉଁ ଟେଣ୍ଡରଟା ଡାକିକରି ଫାଇନାଲି କ୍ଲୋଜ୍ କରିଥିଲୁ, ଇ ଟେଣ୍ଡର କରିଥିଲୁ, ତାକୁ ୱାର୍କ ଅର୍ଡର୍ ବି ଦେଇଥିଲୁ। ଖୁବ୍ ଶୀଘ୍ର ସେ ତାର କାର୍ଯ୍ୟକ୍ରମ ଆରମ୍ଭ କରି ଯୋଜନା ମୁତାବକ କରିସାରିଲାଣି। ମୋଷ୍ଟଲି 90% ୱାର୍କ ହାଜ୍ ବିନ୍ କମ୍ପ୍ଲିଟେଡ୍ ଆଣ୍ଡ ଆସିଲେ ଆରାମସେ ରହିପାରିବେ। ବର୍ତ୍ତମାନ ପଞ୍ଜୀକୃତ ହୋଇଥିବା ହବିଷ୍ୟାଳିଙ୍କ ପାଇଁ ପରିଚୟପତ୍ର ବ୍ୟବସ୍ଥା କରିଛି ପୁରୀ ପ୍ରଶାସନ। ଆବଶ୍ୟକ ପଡ଼ିଲେ ସ୍ପଟ୍ ବୁକିଂ କରିପାରିବେ ହବିଷ୍ୟାଳି। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ରହିବେ ଉପକୂଳବର୍ତ୍ତୀ ଜିଲ୍ଲାର ହବିଷ୍ୟାଳି, ବଗଲାରେ ପଶ୍ଚିମ ଓଡ଼ିଶା, ଢେଙ୍କାନାଳ, ରାୟଗଡ଼ା ଓ ଯାଜପୁରର ହବିଷ୍ୟାଳି। ସେହିପରି ପୁରୁଣା ଜେଲ୍ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଗଞ୍ଜାମ, ବରଗଡ଼ର ହବିଷ୍ୟାଳି। ପୁରୀ ପ୍ରଶାସନର ସମସ୍ତ ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ କରିଛନ୍ତି ହବିଷ୍ୟାଳି। ସବୁ ଜାଗାରେ ଆମେ ଗୋଟେ ଗୋଟେ ସାଇନେଜ୍ ଦେଉଛୁ ଯେ କେଉଁ ଜିଲ୍ଲା ଲୋକ କେଉଁଠି ରହିଛନ୍ତି ବୋଲି ସେମାନେ ଜାଣିପାରିବେ, ଏବଂ ଆମେ ସେଥିରେ ୱେ ଇଣ୍ଡିକେଟର ସହ ଦେଉଛୁ ଏ ଜାଗାଟା କେଉଁଠି ବା ସେ ଜାଗାଟା କେଉଁଠି, ସେମିତି ଆରେ ଦେଉଛୁ ଯେମିତି କୌଣସି ଯେ ତାଙ୍କ ସମ୍ପର୍କୀୟ ଆସନ୍ତୁ ବା ସେମାନେ ଆସନ୍ତୁ କୌଣସି ପ୍ରକାର କିଛି ଅସୁବିଧା ନହେବ ସେ ଉପରେ ଧ୍ୟାନ ଦେଇଛୁ। ଜରିବାଡ଼ ହେଇଥିଲା, ରହିଥିଲୁ, ନିଆଁ ହେରିକା ଲାଗିବ ବୋଲି ସେ ବହୁ ବ୍ୟସ୍ତ ହେଲେ, ପାଣି ଟାଙ୍କି ଫାଙ୍କି ଆଣିକିରି ଥୋଇଲେ, ଆଉ ଏ ବର୍ଷ ତ ସୁବିଧା କରିଦେଇଛନ୍ତି, ଆଉ ଆସି ରହିବ ଏଠି କ'ଣ। ପରିବାରଠୁ ଦୂରରେ ରହି ନିଷ୍ଠାର ସହ ରାଇ ଦାମୋଦରଙ୍କୁ ପୂଜିବେ ହବିଷ୍ୟାଳି, ପୁଣି ଶ୍ରୀକ୍ଷେତ୍ରରେ ଲାଗିବ ଗହଳି ଚହଳି। ପୁରୀରୁ କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ। ତେବେ ଆସନ୍ତୁ ଦେଖିବା ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଜଗତସିଂହପୁର ସାଂସଦ କୁଳମଣି ସାମଲଙ୍କର ପୋଷ୍ୟ ଗାଁ ବାଗୋଇ, ଯେଉଁଠି ସାଂସଦ ଅନୁଦାନ ପାଣ୍ଠିରେ ଗଲା 3 ବର୍ଷରେ ହୋଇଛି ଅନେକ କାମ। 10,00,000 ଟଙ୍କା ବ୍ୟୟରେ ତିଆରି ହୋଇଛି ନୂତନ ସ୍କୁଲ ଗୃହ, ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥାରେ କୌଣସି ସମସ୍ୟା ନାହିଁ, ହେଲେ ହସ୍କିଟାଲ, ପାନୀୟ ଜଳ, ବିଦ୍ୟୁତ୍ ସେବା ଆଦି ଅନେକ ସୁବିଧା ଏବେ ବି ଅପହଞ୍ଚ। ବହୁତ କିଛି କାମ ହୋଇନଥିବାବେଳେ ଅନେକ ବାକି ଥିବା ସ୍ୱୀକାର କରିଛନ୍ତି ନିଜେ ସାଂସଦ। ବର୍ଷେ ଏବଂ 2 ବର୍ଷ ମଧ୍ୟରେ ସେ ସବୁ ପୂରଣ କରିବେ ବୋଲି ମିଳିଛି ପ୍ରତିଶ୍ରତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାଗୋଇ ପଞ୍ଚାୟତ 2014 ସାଂସଦ କୁଳମଣି ସାମଲ ଏହାକୁ ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ
10,00,000 টাকায় নির্মাণ হয়েছে নয় স্কুল গৃহ। গাঁকু গমনাগমনের সমস্যা না, গত তিন বর্ষে তৈরি হয়েছে পক্কা রাস্তা। প্রাথমিক শিক্ষা পাই অঙ্গনওয়াড়ি কেন্দ্র ঠারু হাইস্কুল পর্যন্ত রয়েছে। স্টাডিয়াম ও কল্যাণ মণ্ডপ পাই প্রস্তাব রয়েছে। পঞ্চায়েতের স্বাবলম্বী হয়ে পারিছন্তি মহিলা। এসএচজি জরিয়ারে মহিলাঙ্কু মিলিছি কাম। স্বচ্ছ ভারত যোজনাকু ভালোভাবে বুঝিছন্তি গাঁ লোকে। 19 ওয়ার্ড বিশিষ্ট বাগোই পঞ্চায়েতরে লোকসংখ্যা পাখাপাখি 5,000। অধিকাংশ লোক চাষ উপরে নির্ভর করতে। হলে চকবন্দি নেই আলটমেন্ট সরিলে সুদ্ধা ডিমার্কেশন হয়ে নথিবারু সমস্যা হেউছি। শিক্ষা, স্বাস্থ্য, গমনাগমন, কৃষি, ইয়ে যেতে কথা হয়েছিল কলেক্টর মধ্যে সে যে জেলাপুর মিটিং করে কহিলে যে সমস্ত বিভাগ গুড়ি আসবে বসবে গ্রাম লোকঙ্ দ্বারা এ সমস্ত কার্য হব, মাত্র তা সঠিক ভাবে এপর্যন্ত হয়ে পারি নি, কিন্তু কার্য হয়েছে, গমনাগমন সুবিধা হয়েছে, কেন্দ্রের পয়সা যে আসছে তাকে বিনিয়োগ হয়ে পারিছে। গোটে পঞ্চায়েতের আলোকীকরণ, ব্যাঙ্কিং সেবা, আউ আমার স্বাস্থ্য সেবা, ইন্টারনেট সেবা, এগুলা হবার আবশ্যকতা নিশ্চিত রয়েছে। আমার গাঁর মহিলা মানে বহুত আগে অনেক মানে তাঁরা বহুত উন্নতিমূলক কাম এটি গাঁরে স্বচ্ছ ভারত কার্যক্রম ভিড় কার্যক্রম হাতক নিয়ে যাই 60-65 গ্রুপ আমার পঞ্চায়েতের আছে। এবার ধূপকাঠি করছেন, মহবতী করছেন, পিনাইল করছেন, গাই ফার্ম করে করছেন, কুকুড়া করছেন, তারপরে পনিপরিবা বি করি দৌছেন। সরকারি অনুদানে অঙ্গনবাড়ি ঘর হয়েছে, হলে রাস্তা নথিবারু সেঠাকু পিলা পড়িবাকু যাই পারুনাহন্তি। সেইপরি শ্মশান গৃহকু রাস্তা নথিবারু তাহা কামরে লাগি পারুনাহি। গাঁরে হসপিটাল, ব্যাঙ্ক খোলিবা দাবি অনেক দিন হলা শীতল ভণ্ডারে পড়ি রয়েছে। অনেক গরিব পরিবার ইন্দিরা আবাস এবং পায়খানার বঞ্চিত হয়েথিবা অভিযোগ হয়েছে। গাঁকু ড্রেনেজ সহ আলোক ব্যবস্থার আবশ্যকতা থিবা কইছন্তি গ্রামবাসী। সেইপরি পানীয় জলর বন্দোবস্ত করিবাকু সরকারঙ্ক নিকটরে দাবি রাখিছন্তি খোদ সরপঞ্চ। বহুত কিছু কাম হইছিবা বেলে আহুরি অনেক কাম বাকি থিবা কইছন্তি নিজে সাংসদ। ইন্টারনেট সুবিধা পাইয়া দরকার, গমনাগমনর সুবিধা আমার কতরে ভালো ভাবে হওয়ার দরকার, পরিমল সুবিধা রহা দরকার, পানীয় জল সমস্যা সবুঠার উৎকট। 10,00,000 টাকার গোটে কাম সে দেইতিলে, তারপরে আর কিছু দেইনাতি। সংসার ঘর অনেক জায়গায় হইছি, সে সংসার কতি যিবা পাই রাস্তা নাই। সাধারণ ভাবে আমার স্কুল কু যে পিলা মানে যাউচন্তি রাস্তাটি বি নাই। মো পান্ঠির মু 10-12 লক্ষ টাকা সেটা থিবা হাইস্কুল প্রদান করি সে ঘর কাম সারিছি। রাস্তাঘাট আরম্ভ করি ওয়াটার সাপ্লাই, কৃষি, শিক্ষা এবং এই সমস্ত কার্যক্রম, ইভেন ব্যাঙ্ক, ওড়িশা সরকার, আম অঞ্চলের বরিষ্ঠ অধিকারীবৃন্দ, মো জেলার সমস্ত কলেক্টর টু আরম্ভ করে ডিআরডিএ পর্যন্ত সমস্ত অফিসর মানক সহিত এই সম্পর্কে আজি পর্যন্ত মু চেষ্টারত অছি। আগামী দিনরে বাগোই পঞ্চায়েতরে ত্বরান্বিত হব বিভিন্ন জনকল্যাণকারী যোজনা, যাহার সুফল জনসাধারণকু মিলিব বলে প্রতিশ্রুতি দেইছন্তে স্থানীয় সাংসদ। বাগোইরু পিনাকী মহান্তি, ইটিভি নিউজ। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଗୁରୁବାର ମଧ୍ୟ ରାତ୍ରିରୁ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସହରରେ 11 ଦିନ ଧରି ଲାଗି ରହିବ ମାଙ୍କର ଆରାଧନା। ରଙ୍ଗୀନ ଆଲୋକମାଳା ସହ ଭିନ୍ନ ଭିନ୍ନ ମେଢ଼ ଦେଖିବାକୁ ଜମିବ ଭିଡ଼ ଏବଂ ଲାଗିବ ବେପାର ବାଣିଜ୍ୟର ଅସର। ଗୁରୁବାର ମଧ୍ୟରାତ୍ରିରୁ ପୂଜା ପାଇବେ ମା ଗଜଲକ୍ଷ୍ମୀ, ଏଥିପାଇଁ ଢେଙ୍କାନାଳ ସହର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାଙ୍କର ପ୍ରତିମାରେ ଶେଷ ସ୍ପର୍ଶ ଦେଇଛି ଶିଳ୍ପୀ, ଆଲୋକମାଳାରେ ଝଲସୁଛି ସହର। ମାଙ୍କୁ ଆବାହନ କରିବା ପାଇଁ ସହରବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଜି ଦିନରେ ମାଙ୍କର ସମସ୍ତ କାର୍ଯ୍ୟକ୍ରମ, ମେଢ଼, ମା ଲକ୍ଷ୍ମୀ, ସାଜସଜା, ଗେଟ୍ ଏବଂ ଯେତେ ଲାଇଟ୍ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ଶେଷ ହେବାକୁ ଯାଉଛି। ଆଶା କରୁଛୁ ନିଶ୍ଚିତ ଭାବରେ 10-15 ଲକ୍ଷ ଲୋକ ଏକତ୍ରିତ ହେବେ ଢେଙ୍କାନାଳ ସହରରେ। ମିଳିତ ବଜାର ପୂଜା କମିଟି ତରଫରୁ ଖୁବ୍ ଯତ୍ନ ନିଆଯାଇଛି ଚଳିତ ବର୍ଷର ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତି ସାରିଛି। ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପୂଜାକୁ ସରସ ସୁନ୍ଦର କରିବା ପାଇଁ ପଲିଶ୍ରୀ ମେଳା ଆୟୋଜନ ହେବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ରହିବେ। ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି।
ରାସ୍ତାଘାଟ, ଆଲୋକ ବ୍ୟବସ୍ଥା, ସଫାଇ ବ୍ୟବସ୍ଥା, ସିକ୍ୟୁରିଟି, ଟ୍ରାଫିକ୍ ବ୍ୟବସ୍ଥା, ତା ସାଙ୍ଗେ ସାଙ୍ଗେ ଆମର ପଲ୍ଲୀଶ୍ରୀ ମେଳା ହେବ, ବହୁତ ଗହଳିକୁ ଦେଖିକି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥାର ମଧ୍ୟ ଆମେ ଏ ବର୍ଷ କରାହେଉଛି। କେଇ ଘଣ୍ଟା ପରେ ଢେଙ୍କାନାଳ ସହରରେ ଅବସ୍ଥାନ କରିବେ ମା ଗଜଲକ୍ଷ୍ମୀ। ଦୀର୍ଘ ଏଗାର ଦିନ ଧରି ସହରରେ କୋଳାହଳ ଲାଗି ରହିବ। ପାଗ ଭଲ ରହିଲେ ଲୋକମାନେ ପୂଜାର ବେଶ ମଜା ଉଠାଇବେ। ଢେଙ୍କାନାଳରୁ ପ୍ରଦୀପ ସେନାପତି, ଇଟିଭି ନ୍ୟୁଜ୍। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।